ଖାଇଗଲେ ରୋଗୀଙ୍କ ଖାଦ୍ୟ। ହସ୍ପିଟାଲରେ ରୋଗୀଙ୍କ ଖାଦ୍ୟ ହେଉଛି ଲୁଟ। ରୋଗୀଙ୍କ ପାଇଁ ଆସୁଥିବା ଖାଦ୍ୟରେ ମହାଦୁର୍ନୀତି। ହସ୍ପିଟାଲରେ ମିଳୁନି ରୋଗୀଙ୍କ ପାଇଁ ଆସୁଥିବା ଖାଇବା, କେବଳ ରେଜିଷ୍ଟରରେ ସୀମିତ ରୋଗୀଙ୍କୁ ଖାଇବା ମିଳିବ। ସମ୍ବଲପୁର ସଦର ହସ୍ପିଟାଲରୁ ଆସିଲା ସାଂଘାତିକ ସୂଚନା। ରୋଗୀଙ୍କୁ ପ୍ରତ୍ୟେକ ଦିନ ଖାଇବା ଦିଆଯାଉଥିବା ନେଇ ହସ୍ପିଟାଲର ରେଜିଷ୍ଟର ଖାତାକୁ ଚଢ଼ୁଛି, କିନ୍ତୁ ରୋଗୀଙ୍କ ପାଖରେ ପହଞ୍ଚୁନି ଖାଇବା। ରୋଗୀମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇବା ସକାଶେ ସରକାର ଟିଫିନ, ମଧ୍ୟାହ୍ନ ଏବଂ ରାତ୍ରିକାଳୀନ ଭୋଜନର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସମ୍ବଲପୁର ଐଠାପାଲ୍ଲୀ ସ୍ଥିତ ସଦର ହସ୍ପିଟାଲରେ ରୋଗୀ ପ୍ରତିଦିନ ତିନି ଓଳିର ଖାଇବା ବାହାରୁ କିଣି ଖାଉଥିବା ଦେଖିବାକୁ ମିଳିଛି। ହସ୍ପିଟାଲ କର୍ତ୍ତୃପକ୍ଷ ସକାଳର ଟିଫିନରେ ଦିଆଯାଉଥିବା ପାଉଁରୁଟି, ଅଣ୍ଡା, ବିସ୍କୁଟ ଓ ଦୁଗ୍ଧକୁ ଦିନ ଗୋଟାଏରେ ଦେଉଥିବା ଅଭିଯୋଗ ହୋଇଛି। ଏପରିକି ରୋଗୀଙ୍କୁ କେବଳ ଗୋଟିଏ ସମୟର ଖାଇବା ଦିଆଯାଉଥିବା ଅଭିଯୋଗ ହୋଇଛି। ଖାଇବାର ଲାଗି କିଛି ସୁବିଧା ନାହିଁ, ଖାଲି ପାରୁଟି, ଅଣ୍ଡା, ବିସ୍କୁଟ ଟିକେ ଦେଇ ଦଉଛନ୍, ହେତ୍କି ନ ଦଉଛନ୍। ଖାଇବାର ଲାଗି କିଛି ସୁବିଧା ନାହିଁ। ମୁଇଁ ଘିନି କିଣି ମୋର ସପର ଯେତ୍କି ଆସିଛୁ ଆମେ ସମସ୍ତେ ଖାଉଛୁ, ଆଉ ମୁଇଁ ଦିନ ଆସିକରି ପଡ଼ିଛେ, ନିଜେ ଘିନିକରି ଖାଉଛେ, ଆମେ ଘିନିକରି ଖାଉଛେ। ଆର୍ ସୁବିଧା ଖାଇବାର କିଛି ନାହିଁ, ହସ୍ପିଟାଲରେ ଆସିକରି ପଡ଼ିଛେ, କେବେରୁ ଆଜି ତିନି ଦିନ ହେଲାନ ଆସିକରି ପଡ଼ିଛୁ ଆଜ୍ଞା। ସମ୍ବଲପୁର ସଦର ହସ୍ପିଟାଲରେ କରୋନା ପାଇଁ କମ୍ ରୋଗୀ ଭର୍ତ୍ତି ହେଉଛନ୍ତି। ହସ୍ପିଟାଲର ଅଧିକାଂଶ ବେଡ୍ ଖାଲି ପଡ଼ିଛି। ହସ୍ପିଟାଲରେ କମ୍ ରୋଗୀ ଥିଲେ ମଧ୍ୟ କାହାକୁ ଖାଦ୍ୟ ଦିଆଯାଉନାହିଁ, ଫଳରେ ବାହାରୁ ଖାଇବା ଆଣୁଛନ୍ତି ରୋଗୀ। ସେପଟେ ରୋଗୀଙ୍କୁ ପ୍ରତ୍ୟେକ ଦିନ ଖାଦ୍ୟ ଦିଆଯାଉଛି ବୋଲି ହସ୍ପିଟାଲର ରେଜିଷ୍ଟର ଖାତାରେ ମଧ୍ୟ ଲେଖାଯାଉଛି, ହେଲେ ରୋଗୀଙ୍କ ପାଖକୁ ପହଞ୍ଚୁନାହିଁ ଖାଇବା। ଦୀର୍ଘ ଚାରି ମାସ ହେବ ଏଭଳି ରୋଗୀଙ୍କ ଖାଦ୍ୟ ଲୁଟ୍ ହେଉଥିବା ଜଣାପଡ଼ିଛି। ସେପଟେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ଠିକ ଟାଇମ୍ ବୋଇଲେ ଦିନେ କେତେ ଥରେ ଦଉଛନ୍, ସାଢେ ବାର ବଜେ ଦେଇଛନ୍ ଖାଇବାରଟା, ପାରୁଟି, ଗୁରସ, ବିସ୍କୁଟ, ଅଣ୍ଡା ଗୁଟି। ରୋଗୀଙ୍କ ପାଇଁ ଆସୁଥିବା ଖାଇବା ଲୁଟିବାକୁ ବି ପଛାଇଲେନି ଦୁର୍ନୀତିଖୋର। ଏଠି ପ୍ରଶ୍ନ ଉଠୁଛି, ରୋଗୀଙ୍କ ପାଇଁ ଆସୁଥିବା ଖାଦ୍ୟ ଯାଉଛି କୁଆଡେ? ସିଡିଏମଙ୍କ ଚୁପ୍ ରହିବା ଅଭିଯୋଗକୁ ସତ ପ୍ରମାଣିତ କରୁନାହିଁ ତ? ପୂର୍ବରୁ ମଧ୍ୟ ସହରର ଜନାର୍ଦ୍ଦନ ପୂଜାରୀ ମାତୃମଙ୍ଗଳ କେନ୍ଦ୍ରରେ ରୋଗୀଙ୍କ ଖାଦ୍ୟ ଲୁଟ୍ ହେଉଥିବା ଅଭିଯୋଗ ହୋଇଥିଲା। ଏବେ ପୁଣି ସେହି ସମାନ ଚିତ୍ର ଐଠାପାଲ୍ଲୀ ହସ୍ପିଟାଲ ଦେଖିବାକୁ ମିଳୁଛି। ହେଲେ ଏ ନେଇ କ୍ୟାମେରା ସାମ୍ନାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ CDMO ମୁହଁ ଖୋଲିଲାନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରିସିଂ ସହ ମଳୟ ଭୋଇ, ଅର୍ଗସ ନ୍ୟୁଜ୍।